କିଡ଼ନୀ ରୋଗର ପ୍ରାରମ୍ଭିକ ଅବସ୍ଥା ଏବଂ ତା'ର ଚିକିତ୍ସା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଅବଗତ କରିବାକୁ ଯାଉଛି। ସାଧାରଣତଃ କିଡ଼ନୀ ରୋଗ ଯେତେବେଳେ ଆରମ୍ଭ ହେଇଥାଏ, ଗୋଟେ ସାଧାରଣ ବ୍ୟକ୍ତି ଜାଣିପାରିନଥାଏ। କାହିଁକି ନା ଯେତେବେଳେ ତା'ର କ୍ରିଏଟିନିନ୍ ଲେଭେଲ୍ 1, 2, 3, 4 ଏଇ ପାଖାପାଖି ଥାଏ, ସେତେବେଳେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇନଥାଏ। ବହୁତ ଲୋକଙ୍କର ଏହି ସମୟରେ ନା ବାନ୍ତି ହେଇଥାଏ, ନା ଗୋଡ଼ ହାତ ଫୁଲାଫୁଲି ହେଇଥାଏ, ନା ପରିସ୍ରାରେ କିଛି ଅସୁବିଧା ହେଇଥାଏ, ଯଦ୍ୱାରା କି ସେମାନେ ଜାଣିପାରିନଥାନ୍ତି ଏବଂ ଚିକିତ୍ସା କରିବାରେ ସମୟ ନଷ୍ଟ କରିଥାନ୍ତି। ଏବଂ ଯେତେବେଳେ ଜାଣିଥାନ୍ତି, ତାଙ୍କୁ କିଛି ଯଦି ଅସୁବିଧା ହୁଏ ବା ଅଲଗା କିଛି ରୋଗ ଯଦି ହୁଏ ଏବଂ ଯେତେବେଳେ ସେ ଚିକିତ୍ସା ପାଇଁ ଡାକ୍ତର ପାଖକୁ ଯାଆନ୍ତି, ଡାକ୍ତର ଯେତେବେଳେ ତାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ ଉପଦେଶ ଦେଇଥାନ୍ତି, ସେତେବେଳେ ଯେତେବେଳେ ରକ୍ତ ପରୀକ୍ଷା କରାଯାଏ, ତାଙ୍କର ରିପୋର୍ଟ ଦେଖିଲା ପରେ ସେମାନେ ଅବଗତ ହେଇପାରନ୍ତି କି ଆମକୁ ସିକେଡି ବା କିଡ଼ନୀ ରୋଗ ଅଛି ବୋଲି। ସେତେବେଳକୁ ଲେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ ଏବଂ ସେମାନେ ଏଲୋପାଥି ଔଷଧ ମାଧ୍ୟମରେ ଟ୍ରିଟମେଣ୍ଟ କରିବା ସାଧାରଣତଃ ଆରମ୍ଭ କରିଥାନ୍ତି। ଭାରତରେ ସାଧାରଣତଃ 90ରୁ 95% ଲୋକ ଏଲୋପାଥି ଟ୍ରିଟମେଣ୍ଟ ଉପରେ ଭରସା କରିବା ନିର୍ଭରଯୋଗ୍ୟ ହେଇକି ରହିଥାନ୍ତି। ଏବଂ ସମସ୍ତଙ୍କୁ ଜଣା ଯେ ଏଲୋପାଥି ଟ୍ରିଟମେଣ୍ଟ ମାଧ୍ୟମରେ କିଡ଼ନୀ ରୋଗ କେବେ ବି ଠିକ୍ ହେଇପାରିନଥାଏ। ସେଥିରେ ସାମୟିକ ଉପଚାର କରାଯାଇପାରେ ଏବଂ ଅନ୍ତିମ ସମୟରେ ଡାୟାଲିସିସ୍ ବା ଟ୍ରାନ୍ସପ୍ଲାଣ୍ଟ କରିବାକୁ ବାଧ୍ୟ ହୋଇଥାଏ ଗୋଟେ ରୋଗୀ। କିନ୍ତୁ ଯେତେବେଳେ ଗୋଟିଏ ରୋଗୀର ପ୍ରାରମ୍ଭିକ ଅବସ୍ଥା, ଯେତେବେଳେ କ୍ରିଏଟିନାଇନ୍ ଲେଭେଲ୍ 5ରୁ ତଳେ ଥାଏ ବା 5, 6 ପାଖାପାଖି ଥାଏ, ସେତେବେଳେ ସେ ଯଦି ଚାହିଁବ, ତାହେଲେ ହୋମିଓପାଥିକ୍ ଟ୍ରିଟମେଣ୍ଟ ମାଧ୍ୟମରେ ସବୁଦିନ ପାଇଁ ଏ ରୋଗରୁ ବାହାରକୁ ବାହାରି ପାରିବ। ସମୟ ଯେତେବେଳେ ଅତିକ୍ରାନ୍ତ ହେଇଯାଏ ବା 5ରୁ ଅଧିକା ଯେତେବେଳେ କ୍ରିଏଟିନାଇନ୍ ହେଇଯାଏ, ଲେଭେଲ୍ ହେଇଯାଇଥାଏ, ତା ଶରୀରରେ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ସେତେବେଳେ କଣ୍ଟ୍ରୋଲ କରିବା ପାଇଁ ବି ସମୟ ଲାଗିଥାଏ। ସେଇଥିପାଇଁ ଆମେ ଆପଣଙ୍କୁ ଆମେ ସଜାଗ କରିବାକୁ ଚାହୁଁଛୁ ଯେ ଯେତେବେଳେ ବି ଯେତେବେଳେ ଆପଣଙ୍କର କ୍ରିଏଟିନାଇନ୍ ଲେଭେଲ୍ 5ରୁ ତଳେ ରହୁଛି, ସେତେବେଳେ ଆପଣମାନେ ସମୟ ନଷ୍ଟ ନ କରିକି ତାର ସଠିକ୍ ନିଦାନ ସ୍ୱରୂପ ହୋମିଓପାଥିକୁ ଆପଣାନ୍ତୁ। ହୋମିଓପାଥି ଟ୍ରିଟମେଣ୍ଟ ମାଧ୍ୟମରେ ଏହି ରୋଗରୁ ସବୁଦିନ ପାଇଁ ଆପଣ ବାହାରିବାର ସୁବର୍ଣ୍ଣ ସୁଯୋଗ। ସମୟ କ୍ରିଏଟିନାଇନ୍ ଲେଭେଲ୍ 5 ଯାଏ। ତାଠୁ ଅଧିକା ହେଲା ପରେ ଆପଣମାନେ ବିଭିନ୍ନ ସମସ୍ୟାର ଘେରରେ ଫସିଯିବେ। ତେଣୁ ଆସନ୍ତୁ, ଆମେ ସମସ୍ତେ ସତର୍କ ହେବା ଏବଂ କ୍ରିଏଟିନାଇନ୍ ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଯାହା ଯାହା ଜିନିଷ ଦରକାର ବା କେଉଁ କେଉଁ ବିଷୟରେ ଆପଣମାନଙ୍କୁ ଜ୍ଞାନ ପାଇବା କଥା, ଏସବୁ ଜିନିଷ ବି ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ।